ବେଳ ବୁଡ଼ି ସନ୍ଧ୍ୟା ହେବାକୁ ବସିଲାଣି। ମେଘ ଖାଲି ତୁହାକୁ ତୁହା ହେଉଥାଏ। ଏଣେ ମିଲି ଘରକୁ ଯିବା ପାଇଁ ଖାଲି ଉଚ୍ଛନ୍ନ ହେଉଥାଏ। ମାଆଙ୍କୁ କହିକି ମିଲି ଚାଲିଲା ଘରକୁ। ସୁରଜ କିନ୍ତୁ ତା ପଛେ ପଛେ ଗାଡ଼ି ନେଇ ଚାଲିଲା। ଅଧା ବାଟରେ ମିଲିକୁ ଦେଖିଲା। ତା ଦେହ ବର୍ଷାରେ ପୁରା ଓଦା ହୋଇଯାଇଥାଏ। କହିଲା, "ମିଲି, ଗାଡ଼ି ଭିତରକୁ ଆସ।" ମିଲି କିନ୍ତୁ ମନା କଲା, "ନାଇଁ ବାବୁ, ମୁଁ ଯିବିନି।" ସୁରଜ କିନ୍ତୁ ତାକୁ ବାଧ୍ୟ କଲା ଆଉ ତାକୁ ଗାଡ଼ି ଭିତରକୁ ଆଣିଲା। ମିଲି ଗାଡ଼ି ଭିତରକୁ ଡରି ଡରି ଆସିଲା। ସୁରଜ କହିଲା, "ମିଲି, ମୁଁ ତୋତେ ଗୋଟେ କଥା କହିବା ପାଇଁ ଚାହୁଁଛି।" ମିଲି କହିଲା, "କୁହ ବାବୁ।" ସୁରଜ କହିଲା, "ମିଲି, ମୁଁ ତୋତେ ଭଲ ପାଏ ଆଉ ବାହା ହେବାକୁ ଚାହେଁ।" ମିଲି କହିଲା, "ବାବୁ, ଆପଣ କ'ଣ କହୁଛନ୍ତି ଜାଣିପାରୁଛନ୍ତି ତ? ଆପଣ କେଉଁଠି ଆଉ ମୁଁ କେଉଁଠି? ଆପଣ ବିଦେଶରୁ ପାଠଶାଠ ପଢ଼ି ଆସିଥିବା ଜଣେ ସମ୍ଭ୍ରାନ୍ତ ବଂଶର ପୁଅ ଆଉ ମୁଁ ଗାଉଁଲି ଗଜମୂର୍ଖ ଗରିବ ଘରର ଝିଅ। ଦିନେ କାମକୁ ନଗଲେ ଆମ ଘରେ ଚୁଲି ଜଳେନି ବାବୁ।" ସୁରଜ କହିଲା, "ଏସବୁ ମୋତେ କାହିଁକି କହୁଛୁ ମିଲି? ମୁଁ ଏସବୁକୁ ବିଶ୍ୱାସ କରେନି। ଏ ଧନୀ ଗରିବ ଏସବୁ ମୁଁ ଜାଣେନି ମିଲି। ମୁଁ ଖାଲି ତୋତେ ଭଲ ପାଏ ଆଉ ତୋତେ ବାହା ହେବାକୁ ଚାହେଁ।" ମିଲି ହାତ ଧରି ସୁରଜ କହିଲା, "ମିଲି, ତୁ ଯଦି ମୋତେ ବାହା ନ ହେବୁ ନା, ମୁଁ ସତ କହୁଛି, ମରିଯିବି।" ମିଲି ଆଉ ସୁରଜର କାନ୍ଦ ସହିପାରିଲାନି। ମିଲି ବି ତା କଥାରେ ରାଜି ହେଇଗଲା। ଆଉ ସେଇ ବର୍ଷାରେ ଦୁଇ ଜଣଙ୍କର ମନ ଆଉ ଆତ୍ମା ଏକୀକାର ହେଇଗଲା। ସକାଳୁ ସକାଳୁ ସୁରଜ ତା ବାପା ମାଆଙ୍କୁ ନେଇ ବିଦେଶ ଯିବା ପାଇଁ ବାହାରିଲା। ମିଲି ଆଖିରେ ଆଖି ଲୁହ। ମିଲିକୁ କହିଗଲା, "ମିଲି, ଫେରିଲେ ଆମର ବାହାଘର ହେବ।" ମିଲି ବହୁତ କାନ୍ଦିଲା, କିନ୍ତୁ ସୁରଜ ତାକୁ ସାନ୍ତ୍ୱନା ଦେଇ ଚାଲିଗଲା। କିଛି ଦିନ ପରେ ମିଲି ଜାଣିବାକୁ ପାଇଲା ଯେ ସେ ଗର୍ଭବତୀ ଅଛି। ଏକଥା ଗାଁ ଲୋକ ଜାଣି ତା ମାଆକୁ ବହୁତ କଟୁ କଥା କହିଲେ ଆଉ ତା ମାଆ ବିଚାରି ସହି ନପାରି ଆତ୍ମାହୁତି ଦେଲା। ତାପରେ ମିଲିକୁ ବି ବହୁତ ପ୍ରକାରର କଥା କହି ତାକୁ ଗାଁରୁ ବାସନ୍ଦ କରି ଗାଁରୁ ବାହାର କରିଦେଲେ। ମିଲି ଚାଲିଲା। କେଉଁଠୁ ଅଇଁଠା ପତ୍ର ଗୋଟେଇ ଖାଇଲା ତ କେଉଁଠୁ କୋଳି ତୋଳି ଖାଇଲା। ଶେଷରେ ଯାଇ ପହଞ୍ଚିଲା ସହରରେ ବାବୁଙ୍କୁ ଖୋଜି। ସେଠି ତାର ମଣିବାବୁଙ୍କ ସହିତ ଦେଖା ହୁଏ। ସେ ତାକୁ ଝିଅ ବୋଲି ମିଛ ସାନ୍ତ୍ୱନା ଦେଇ ଘରକୁ ନିଏ ଆଉ ସେ ଗର୍ଭବତୀ ଥାଇ ଜାଣିବା ସତ୍ତ୍ୱେ ବି ତାର ବଳାତ୍କାର କରେ ଆଉ ତାପରେ ତାକୁ କୋଠାରେ ବିକିଦିଏ। ସେଇ ଦିନଠାରୁ ମିଲି ହେଇଗଲା